ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସୁଛି। ତ ଆପଣମାନେ ଜାଣିଛନ୍ତି, କେତେବେଳେ କୁଆଡ଼େ ଗଲେ କିମ୍ବା କୌଣସି ଫଙ୍କସନ୍ ଅକେଜନାଲି ମୁଁ ବ୍ଲଗ୍ସ ଗୋଟେ ଗୋଟେ ବନାଏ। ତ ଆଜି ବି ସେମିତି ସ୍ପେଶିଆଲ ବ୍ଲଗ୍ ଗୋଟେ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। କଥାରେ ଅଛି, ଜଗନ୍ନାଥଙ୍କ ଡୋରି ଲାଗିଲେ ପୁରୀ ବା କିଏ ନଯାଏ। ତେଣୁକରି ଦୀର୍ଘ ବହୁତ ଦିନ ପରେ ହୁଏତ ଜଗନ୍ନାଥ ଡାକିଲା ପରେ ଡୋରି ଲାଗିଲା, ଏବଂ ଆମେ ସଡନ୍ ପ୍ଲାନ୍ କଲୁ ରାତି 10ଟାରେ, ଏବଂ ସାଙ୍ଗେ ସାଙ୍ଗେ ବାହାରି 10:20ରେ ଗଲୁ। ଏହା ହେଉଛି ତ ଜଗନ୍ନାଥଙ୍କ ଡୋରି, ଏ ତ ଜଗନ୍ନାଥଙ୍କ ମହିମା। ତ ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ କାବୁଲେ, ମୁଁ ଆଉ ବାଇ ସମସ୍ତେ ବହୁତ ଦିନ ପରେ ପ୍ଲାନିଂ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ହେଇପାରିନଥାନ୍ତେ। ଫାଇନାଲି ମହାପ୍ରଭୁ ଜଗନ୍ନାଥଙ୍କ ଆଜି ଡୋରି ଲାଗିଲା। ଆଉ ବହୁତ ଥର ପ୍ଲାନିଂ ହେଲାବେଳେ ଆକ୍ଚୁଆଲି ପ୍ରକୃତରେ ଜଗନ୍ନାଥ ଡୋରି ଯଦି ନ ଲାଗିବ ତାହେଲେ ଆପଣମାନେ ଯେତେ ଚେଷ୍ଟା କଲେ ଯାଇପାରିବେ। ଆପଣ ସମସ୍ତେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ପହଞ୍ଚି ଆମେ କେମିତି ସବୁ କ'ଣ କଲୁ, ଏବଂ ଫାର୍ଷ୍ଟ କୋର୍ଟ ପହଞ୍ଚିଲୁ, ତାର ସବିଶେଷ ବିବରଣୀ ଆପଣ ଟୋଟାଲ ଭିଡ଼ିଓ ମାଧ୍ୟମରେ ପାଇଯିବେ। ଏ ଭିଡ଼ିଓକୁ ସମସ୍ତେ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ସକାଳ ବର୍ତ୍ତମାନ ହେଇଛି ଟାଇମ 5:35, ଆମେ ବର୍ତ୍ତମାନ ବାହାରିକି ଯାଉଛୁ ମନ୍ଦିର ପାଖାପାଖି, ପ୍ରାୟତଃ ହେଇଗଲୁ। ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ସାରା ଦର୍ଶନ ପାଇଁ ଲୋକଙ୍କର ଭିଡ଼ ବି ଏଠି ଜମି ଗଲାଣି। ଆମେ ବି ଲେଟ୍ ଆସିଛୁ। ତାପରେ ପୁରୀ କୁକୁଡ଼ା ଭୋଗ ସେଠି କହିଲାନି 20 ଟଙ୍କା କୁକୁଡ଼ା ଭୋଗ ଦିଅନ୍ତି ଭାଲୁ। ଏଠି ପୁରୀ ସମୁଦ୍ର କୂଳରେ ଗୋଟେ ଷ୍ଟଲ୍ ଅଛି, ଏଠି ଷ୍ଟଲ୍ରେ ବର୍ତ୍ତମାନ ଆମେ ଖାଇବା, ବ୍ରେକଫାଷ୍ଟ କରିବା, ଦେନ୍ ଯିବା। ଇଟିଲି ହେବନି, ମୋତେ ଇଟିଲି ଦରକାର ଦେବା।